ହୋଇଗଲା ରଥଯାତ୍ରା। ଏଣିକି ଖା ଖା ଲାଗିବ ବଡ଼ଦାଣ୍ଡ। ଠାକୁର ଆଜି ବସିବେ ରତ୍ନ ସିଂହାସନରେ। ଆମ ଦିଅ ରସିକ ଠାକୁର, ଆମ ଦିଅଙ୍କୁ ବାନ୍ଧୁଥିବା ଡୋର ରସିକ ଡୋର, ଆଉ ମାନଭଞ୍ଜନ ପାଇଁ ମା ମହାଲକ୍ଷ୍ମୀଙ୍କୁ କାଳିଆ ଖୁଆଉଥିବା ବ୍ୟଞ୍ଜନ ହେଉଛି ରସଗୋଲା। ସତ କହିବାକୁ ଗଲେ ବଡ଼ଦାଣ୍ଡରୁ ଆଜି ଲୀଳା ଖେଳା ସରିଗଲା। ରଥ ଶୂନ୍ୟ ପଥ ଶୂନ୍ୟ ପୂର୍ଣ୍ଣ ହେବ ଏଥର ବଡ଼ଦେଉଳ। ସୁନସାନ ହୋଇ ପଡ଼ିଥିବା ବଡ଼ଦେଉଳ ପୁଣି ଥରେ ଗହଳ ଚହଳରେ ଫାଟି ପଡ଼ିବ। ଏ ଭକତ ଭୋଳିଆ ଠାକୁର ବିବାହ କରିଥିଲେ ଚମ୍ପକ ଦ୍ୱାଦଶୀରେ, ଚତୁର୍ଥୀ ପରେ ଗାଧୋଇକି ଜ୍ୱରରେ ପଡ଼ିଲେ, ଆଉ ତାପରେ ଗୁଣ୍ଡିଚା ବାଡ଼ିକୁ ବାହାରିଗଲେ। କେବେ ଶୁଣିଛନ୍ତି ନୂଆ ବାହା ହୋଇଥିବା ସ୍ତ୍ରୀଙ୍କୁ ଛାଡ଼ି କିଏ ଏମିତି ଯିବାର? କିନ୍ତୁ ଆମ ଭକତ ଭୋଳିଆ ଠାକୁର ପଳାଇଥିଲେ, ସେଥିପାଇଁ ମା ବଡ଼ ଠାକୁରଙ୍କ ଉପରେ ମାନ କରିଛନ୍ତି। ସେଥିପାଇଁ ଆଜି ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର। ଆଉ ବାହାଘରରେ ପଡ଼ିଥିବା ଗଇଁଠାଳ ଫିଟିବା ପରେ ରତ୍ନ ସିଂହାସନରେ ବିଜେ କରିବେ ବିଗ୍ରହ। ଆଜି ନୀଳାଦ୍ରି ବିଜେ, ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଅନ୍ତିମ ପର୍ବ। ସମସ୍ତଙ୍କୁ ସନ୍ତୁଷ୍ଟ କରି ରଥଯାତ୍ରା କରୁଥିବା ଆମ କଳା ସାଆନ୍ତ ମାଙ୍କ ମନ ବୁଝନ୍ତି। ତାଙ୍କ ଅଧରରେ ଶ୍ରୀହସ୍ତରୁ ରସଗୋଲା ଖୁଆଇ ମାନ ଭାଙ୍ଗନ୍ତି। ଆଗରୁ ଏହି ନୀଳାଦ୍ରି ବିଜେ ନୀତି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଅନୁଷ୍ଠିତ ହେଉଥିଲା। ଅଧରପଣା ଲାଗିପରେ ଠାକୁରେ ଭିତରକୁ ବିଜେ କଲେ ରସଗୋଲା ଭୋଗ ସମର୍ପଣ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ ଆସିଛି। ବଡ଼ ଠାକୁର ଓ ମା ସୁଭଦ୍ରା ପହଣ୍ଡି ହୋଇ ରତ୍ନ ସିଂହାସନକୁ ଆସିଲା ବେଳେ ଠାକୁରଙ୍କୁ ସୁଆସାରି ଦେଉଳଠାରେ ପତି ମହାପାତ୍ର ପ୍ରସାଦ ଲାଗି କରନ୍ତି। ଘଷା ଜଳ ବିଡ଼ିଆ ମଣୋହି କରି ବନ୍ଦାପନା କରନ୍ତି। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଜେ ସମୟରେ ଭଣ୍ଡାରକୁ ମୁହଁ କରି ଭଣ୍ଡାର ଦ୍ୱାରଠାରେ ବିଜେ କରିଥିବା ଲକ୍ଷ୍ମୀଙ୍କ ପାଖରେ ବିଜେ ହୁଅନ୍ତି। ଏହିଠାରେ ରୁକ୍ମିଣୀ ବିବାହର ଗଇଁଠାଳ ଭିତରଛ ମହାପାତ୍ର ଫିଟାନ୍ତି। ଏପରିକି ଏହିଠାରେ ମହାଲକ୍ଷ୍ମୀଙ୍କ ନିମିତ୍ତ ରସଗୋଲା ଭୋଗ ସମର୍ପଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।